ବହୁତ ହେଉଛି। ଛୋଟ ପିଲା ଆସୁଛନ୍ତି, ପାଣି ଭର୍ତ୍ତି ହେଇଯାଉଛି। ପିଲା ଏବେ ବି ଜଣଙ୍କର ବୁଟ୍ ଗଳି ପଡ଼ିଲା ଯେ ସେ ବୁଟ୍ ଆଉ ଖୋଜି ଖୋଜି ପାଇଲୁଣି, ପାଣି ଭର୍ତ୍ତି ହେଇଯାଇଥିଲା। ତେଣୁ ବହୁତ ଅସୁବିଧା ହେଉଛି, ଷ୍ଟାଫ୍ ମାନେ ଆସିପାରୁନାହାନ୍ତି। ଆଉ ବିଦ୍ୟାଳୟ ପାଇଁ ଗୋଟେ ସୁବିଧା ରାସ୍ତା ହେଲେ ଭଲ ହୁଅନ୍ତା ଆଉ। ଭୁବନେଶ୍ୱର ବ୍ଲକର ପ୍ରଶାନ୍ତି ବିହାର ଶ୍ରେୟାଶ୍ରୀ ଦାସଙ୍କର ରାସ୍ତାର ସମସ୍ୟା, ସେ ରାସ୍ତା ଦେଇକି ଶହ ଶହ ଲୋକ ରାତି ପାଇଲେ ଯିବା ଆସିବା କରନ୍ତି, ସ୍କୁଲ ପିଲା ମଧ୍ୟ ସେଇ ବାଟ ହେଇକି ଯିବା ଆସିବା କରନ୍ତି। ସେ ରାସ୍ତାର ଅବସ୍ଥା ଟିକିଏ ବର୍ଷା ହେଲା ମାନେ କାଦୁଅ କାଦୁଅ ହେଇଯାଏ ଏବଂ ଖାଲ ଢିପରେ ପାଣି ଜମି ରହିଯାଏ। ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଟିକିଏ ସୁବିଧାରେ ଭଲ ରାସ୍ତା ହେଲେ ପିଲାମାନେ ବି, ଯେହେତୁ ଗୋଟେ ଅନୁଷ୍ଠାନ ଛୋଟ ଶିଶୁ ମନ୍ଦିର, ପିଲାମାନେ ଆମେ ଦେବତା ଭଳି ଆମେ ପୂଜା କରୁଛୁ, ତେଣୁ ଛୋଟ ପିଲାମାନେ ଭଲରେ ଆସିବେ, ଭଲରେ ଯିବେ, ଆମେ ସେଇଟା ଜାଣୁଛୁ। ଆପଣଙ୍କର ଏଠି ରାସ୍ତାରେ କ'ଣ ସମସ୍ୟା ଅଛି? ଆମ ରାସ୍ତାରେ ଅନେକ ଗୋଟେ ସମସ୍ୟା ଅଛି, ଯିଏକି ବର୍ଷା ହେଲାବେଳକୁ ଆମର ଯେଉଁ ଛୋଟ ଅନୁଷ୍ଠାନଟି ଅଛି ଶିଶୁ ଶିଶୁ ମନ୍ଦିର, ଏପଟେ ପିଲାମାନଙ୍କୁ ଆମେ ଛାଡ଼ିବାକୁ ପଡ଼ୁଛି, ପୁରା ଅପ୍ ଟୁ 200 ମିଟର ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବାକୁ ପଡ଼ୁଛି, ମାନେ ମୁଖ୍ୟ ରାସ୍ତାକୁ ଯାଇକି ଛାଡ଼ିବାକୁ ପଡ଼ୁଛି, ଯାହାଫଳରେ ପିଲାମାନେ ଗାର୍ଡ଼ିଆନ୍ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ରାସ୍ତା ହେଉନି, ସ୍କୁଲ ପିଲାଙ୍କୁ ଛାଡ଼ିବା ଆମକୁ ତକଲିଫ ହେଉଛି, ଆମେ ତାଙ୍କୁ ଛାଡ଼ିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ରାସ୍ତାଟା ଯଦି ତୁରନ୍ତ ହେଇଯାଆନ୍ତା ତାହେଲେ ଆମ ପିଲାମାନେ ସେଫ୍ଟି ପ୍ଲସ୍ ଆମେ ସେଫ୍ଟି ପ୍ଲସ୍ ଜନସାଧାରଣ ମଧ୍ୟ ସେଫ୍ଟି ହେଉ। ମୋର ଏ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାଙ୍କ ନମ୍ବର ହେଉଛି 9437494700, ବାରମ୍ବାର ଫୋନ୍ କରନ୍ତୁ ଏବଂ ପ୍ରେସର୍ ପକାନ୍ତୁ, ପ୍ରଶାନ୍ତି ବିହାର ରାସ୍ତାର ଯେମିତି ପୁନଃନିର୍ମାଣ ହୋଇପାରିବ। ମୁଁ ନିତୁ ଚାଖିଆ, ଗାଁକୁଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନର୍ ପାଇଁ।